ଶାଶୁ ଓ ବୋହୂ। ମଧୁପୁର ଗ୍ରାମର ହଳିଆ ନାମକ ଜଣେ ଚାଷୀ ରହୁଥାଏ। ତାର ସ୍ତ୍ରୀ ଝୁମୁକି ବଡ଼ କଟୁ ସ୍ୱଭାବର ଥିଲା। ହଳିଆ ତା ସ୍ତ୍ରୀକୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲା, କିନ୍ତୁ ଝୁମୁକି ତାର ନରମ ସ୍ୱଭାବର ଲାଭ ଉଠାଇଲା ଓ ସଦାସର୍ବଦା ହୁକୁମ ଦେଇ ଚାଲିଲା। ବିଚରା ହଳିଆ କ'ଣ କରିବ, ଚୁପ୍ ରହିଥାଏ। ସେମାନଙ୍କର 3 ଝିଅ ଓ ଗୋଟିଏ ପୁଅ ଥିଲେ। ବଡ଼ 2 ଝିଅ ଓ ପୁଅ ମା କଥାରେ ଚାଲନ୍ତି। ସେମାନେ ପଦେ ବି କଥା ମଧ୍ୟ ମା ପାଖରେ କହିବାକୁ ଆଦୌ ସାହସ କରନ୍ତି ନାହିଁ। ସେମାନଙ୍କ ପାଇଁ ଝୁମୁକି ନିଶ୍ଚିନ୍ତ। କିନ୍ତୁ ସାନ ଝିଅ ମିତାଲିର ସ୍ୱଭାବ ଠିକ୍ ତା ବାପ ପରି ଥିଲା। ସେ କାହା ସହିତ ବେଶୀ କଥାବାର୍ତ୍ତା କରେ ନାହିଁ। କଥା କହିଲେ ସେ ଅଳ୍ପ କୁହେ। ତେଣୁ ମା ଚାହିଁଲା ସାନ ଝିଅକୁ କିପରି ନିଜ ପରି ସେ କରିବ। ବହୁ ଚେଷ୍ଟା କରି ମଧ୍ୟ ସେଥିରେ ସେ ସଫଳ ହେଲା ନାହିଁ। ତେବେ ବାରମ୍ବାର କହିବା ଦ୍ୱାରା ତା ଭିତରେ କିଛିଟା ପରିବର୍ତ୍ତନ ହେଲା। ସେ ଚାକର ଚାକରାଣୀଙ୍କୁ ଅଳ୍ପ ଭୁଲ କଲେ ଗାଳି ଦିଏ। କଥା କଥାକେ ଭୁଲ ବାଛେ। ବଡ଼ମାନଙ୍କ ସହିତ ସମ୍ମାନ ନ ରଖି ସେ କଥା କହେ। ସେମାନଙ୍କୁ ସେ ଅବହେଳା କରେ। ତାର ଏପରି ପରିବର୍ତ୍ତନରେ ହଳିଆ ବହୁତ ଦୁଃଖିତ ହେଲା। ମିତାଲି ତ ଏବେ ବଡ଼ ହୋଇଗଲାଣି। ତା ମା ନିଜ ସ୍ୱାମୀକୁ ନ ପଚାରି ରାଘବ ନାମକ ଏକ ଯୁବକ ସହିତ ମିତାଲିର ବିବାହ ସ୍ଥିର କରିଦେଲା। ରାଘବ ପଢ଼ାପଢ଼ି କରିଛି, ଚାକିରି ବି କରିଛି। ତା ବାପା ତ କେବେଠାରୁ ମରିଗଲେଣି। ତାର ମାଟିଏ ଓ ଭଉଣୀଟିଏ ଥିଲେ। ଭଉଣୀ ମଧ୍ୟ କେବେଠୁ ବାହା ହୋଇଗଲାଣି। ରାଘବ ବେଶୀ ଧନୀ ନଥିଲା, ହେଲେ କୌଣସି ସାମାଜିକ ବୋଝ ମଧ୍ୟ ତା ଉପରେ ନଥିଲା। ତେଣୁ ଝୁମୁକି ଭାବିଲା ସେଇଠି ବାହା ହେଲେ ଝିଅ ସୁଖୀ ହେବ। କାରଣ ଶାଶୁ ତ ଜଣେ ମାତ୍ର ଲୋକ, ଯାହାକୁ ହାତରେ ରଖିଲେ ଜୀବନ ସାରା ମିତାଲି ଖୁସିରେ ରହିବ। ଆଉ ଶାଶୁକୁ କର୍ତ୍ତୃତ୍ୱ ଅଧୀନରେ ରଖିବାକୁ ମା ସବୁ ମନ୍ତ୍ର ଫୁଙ୍କି ଦେବେ ନାହିଁ କି? ଦିନେ ମିତାଲିର ସାଙ୍ଗ ଏଲିନା ତାକୁ ଦେଖା କରିବାକୁ ଆସିଲା। ବର୍ଷେ ପୂର୍ବରୁ ଏଲିନାର ବିବାହ ହୋଇଥିଲା। ଦୁହେଁ ଖୁବ୍ ଗଳ୍ପ କରିବାରେ ମଗ୍ନ ଥିବା ସମୟରେ ଝୁମୁକି ଆସି ପଚାରିଲା, ଏଲିନା, ତୋ ଶାଶୁଘରର ପରିବାର କେମିତି? ଚଳାଚଳି ଭଲ ତ? ଶାଶୁ ସହିତ ତୋର ସମ୍ପର୍କ କିପରି? ବହୁତ ଖଟାଏ ନା ତୋତେ ଭଲ ପାଏ? ଏଲିନା କହିଲା, ତା ଶାଶୁଘର ଓ ସ୍ୱାମୀ ସବୁ ଭଲ। କିନ୍ତୁ ଝୁମୁକି ସେଥିରେ ସନ୍ତୁଷ୍ଟ ନ ହୋଇ ପ୍ରଶ୍ନ ପରେ ପ୍ରଶ୍ନ କରି ତାଠାରୁ ପ୍ରକୃତ କଥା ସବୁ ଆଦାୟ କଲା। କଥା ଆଦାୟ କରିବାରେ ଝୁମୁକିର ପଟୁତା ବହୁତ ବେଶୀ। ଶେଷକୁ ସବୁ ଖବର ସେ ବାହାର କଲା। ତାହା ହେଉଛି ଏହିପରି, ଏଲିନାର ଶାଶୁକୁ କୌଣସି କଥା ମୋଟେ ଭଲ ଲାଗେ ନାହିଁ। ଏଲିନାର କାମ ତାଙ୍କର ଆଦୌ ପସନ୍ଦ ନୁହେଁ। ଏଲିନା ସବୁ ସହିଯାଏ, କାରଣ ଶାନ୍ତିରେ ଥିବା ପରିବାର ମଧ୍ୟରେ ସେ ବା ଅଶାନ୍ତି ସୃଷ୍ଟି କରିବ କାହିଁକି? କିନ୍ତୁ ଏମିତି ଆଉ ସେ କେତେଦିନ ଚାପି ରଖିବ? ଦିନେ ସେ ତା ସ୍ୱାମୀକୁ ସବୁ କଥା କହିଲା। ସବୁ ଶୁଣି ସ୍ୱାମୀ କହିଲେ, ମା ଯାହା କହୁଛି ସେହିଭଳି ଭାବରେ କାମ କର। ଏ କଥା ଶୁଣି ଝୁମୁକି ମିତାଲିକୁ କହିଲା, ଶାଶୁ ଘରେ ତ ବହୁତ କଡ଼ା ଭାବରେ ଚଳିବା କଥା। ପଥରର ଜବାବ ପଥରରେ ହିଁ ଦେବ। ଆରମ୍ଭରୁ ଢିଲା କରିଦେଲେ ପରେ ସାରା ଜୀବନ କଷ୍ଟ ସହିବ। ବୁଝିଲୁ? ତୁ ଯଦି ଏଲିନା ପରି ଚୁପ୍ ରହିବୁ, ତେବେ ଜୀବନ ସାରା ଖାଲି କଷ୍ଟ ସହିବୁ। ମିତାଲିର ବାହାଘର ବଡ଼ ଧୁମଧାମରେ ହେଲା। ସେ ଶାଶୁଘରକୁ ଯାଇ ଦେଖିଲା ତା ଶାଶୁ ବଡ଼ ସ୍ନେହଶୀଳା। କିନ୍ତୁ ଭୁଲ ବା ଅସତ୍ୟ କଥା ତାଙ୍କର କେବେ ବି ପସନ୍ଦ ନୁହେଁ। ଯେଉଁଦିନ ମିତାଲି ଯାଇ ତା ଶାଶୁ ଘରେ ପହଞ୍ଚିଲା, ସେଦିନ ତା ଶାଶୁ ରୋଷେଇ କାମରେ ଲାଗିଥାନ୍ତି। ସେଇଠି ଥାଇ ସେ ବୋହୂକୁ କହିଲେ, ଅନ୍ଧାର ହେବାକୁ ଯାଉଛି, ଦୀପ ଜଳା। ମିତାଲି କିନ୍ତୁ ଦୀପ ଜଳାଇଲା ନାହିଁ। କିଛି ସମୟ ପରେ ଶାଶୁ ବାହାରକୁ ଆସି ନିଜେ ଦୀପ ଜଳାଇ କହିଲେ, ବୋଉ, ତୁ କାହିଁକି ଦୀପ ଜଳାଇଲୁ ନାହିଁ? ଶୁଣିପାରିଲୁ ନାହିଁ କି? ମିତାଲି କହିଲା, କାହିଁକି ଶୁଣିପାରିଲି ନାହିଁ? ମୁଁ କ'ଣ କାଲ? ମୋ ମା ତ ମୋତେ ଏସବୁ କିଛି କାମ କରାଇ ନାହିଁ। ସେଥିପାଇଁ ଚୁପ୍ ହୋଇ ବସିଛି। ଶାଶୁ କହିଲେ, ଦେଖ, ବାପଘର କଥା ଅଲଗା ଓ ଶାଶୁଘର କଥା ଅଲଗା। ସେଠାରେ ତୁ ସାନ ଝିଅ, ଅତି ଆଦରରେ ବଢ଼ିଛୁ। କାମ ନ କଲେ ଚଳିବ। କିନ୍ତୁ ଏଠାରେ ତ ତୁ ଏକମାତ୍ର ବୋହୂ। ତୁ ନ କଲେ କାମ କିପରି ଚଳିବ? ଆରମ୍ଭ କର। ଆସ୍ତେ ଆସ୍ତେ ଶିଖିଯିବୁ ଯେ। ସେଇ ପ୍ରଥମ ଦିନରୁ ହିଁ ଶାଶୁ ବୋହୂ ଛୋଟ ଛୋଟ କଥାରେ ଯୁକ୍ତିତର୍କ କରିବା ଆରମ୍ଭ କଲେ। ଶାଶୁ ଯାହା କରିବାକୁ କହିବେ ବୋହୂ ହଁ କରି ଆଉ କରିବ ନାହିଁ। ଠିକ୍ ସେମିତି ଶାଶୁ ମଧ୍ୟ ଗାଳି ଦେବେ। ରାଘବ ସବୁ କଥା ଜାଣିପାରିଲା। ସେ ଜାଣିଥିଲା ଯେ ସବୁ ଦୋଷ ତା ସ୍ତ୍ରୀର। ତେଣୁ ତାକୁ ଗାଳି ଦେଲେ ସେ ମଧ୍ୟ ରୁଷିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଝଗଡ଼ା ହୁଏ। ଏହିଭଳି ପରିସ୍ଥିତି ମଧ୍ୟରେ ଦିନେ ଏଲିନା ମିତାଲିର ଶାଶୁଘରକୁ ଦେଖିବାକୁ ଆସିଲା। ମିତାଲି ତା ଶାଶୁ ସହିତ କିପରି ଚଳୁଛି। ଯେ ମିତାଲି କିଛି ନ ଲୁଚାଇ ସବୁ ଏଲିନାକୁ ଖୋଲି କହିଲା। ସେ କହିଲା, ମୋ ଶାଶୁ ସହିତ ଝଗଡ଼ା ହେବା ଯୋଗୁଁ ସ୍ୱାମୀ ସହିତ ମଧ୍ୟ ଝଗଡ଼ା ହେଉଛି। ଏଲିନା କହିଲା, ତୁ ମୋତେ ଯେତେ କଥା କହିଗଲୁ, ସେଥିରୁ ମନେ ହୁଏ ଯେ ତୋର ଶାଶୁ ଅତ୍ୟନ୍ତ ଭଲ ଲୋକ। ଭାଗ୍ୟରେ ଥିଲେ ଏପରି ଶାଶୁ ମିଳେ। କିନ୍ତୁ ତୁ ତାଙ୍କ ସହ ଏଭଳି ନିର୍ଦ୍ଦୟ ବ୍ୟବହାର କରୁଛୁ।
ପରିସ୍ଥିତି ବୁଝି ତୋର କାମ କରିବା ଉଚିତ। ମନେ ରଖ, ତାଙ୍କ ଘରେ ତୁ ଏକମାତ୍ର ବୋହୂ। ତୁ କାମ ନ କରି ସେ କାମ କରିବାଟା କ'ଣ ତୋତେ ସୁନ୍ଦର ଦିଶୁଛି? ତୁ ବରଂ ତାଙ୍କ ହାତରୁ ଛଡ଼ାଇ କାମ କରନ୍ତୁ। ସେ ଭଲ ମଣିଷ। ମା ସନ୍ତୁଷ୍ଟ ରହିଲେ ତାଙ୍କ ଆଶୀର୍ବାଦରୁ ତୋର ମଧ୍ୟ ସବୁକିଛି ମଙ୍ଗଳ ହେବ। ମିତାଲି ଟିକିଏ ଥମିଯାଇ କହିଲା, ତୋର କ'ଣ ମନେ ନାହିଁ କି ମୋ ବାହାଘର ପୂର୍ବରୁ ଥରେ ଆମ ଘରକୁ ଯାଇଥିଲୁ? ଓଃ, ତୁ ତୋ ଶାଶୁ କଥା କହିଲୁ। ମୋ ମା କହିଲା, ଶାଶୁଘରେ ଯିବୁ ମାନେ ଶାଶୁକୁ ନିଜ କର୍ତ୍ତୃତ୍ୱ ଭିତରେ ରଖିବୁ, ନହେଲେ ଶାଶୁ ମୁଣ୍ଡ ଉପରେ ବସିବ। ତା କଥା ସବୁବେଳେ ମାନିବୁ ନାହିଁ। ମୁଁ ତ ସେଇଆ ମାନି ଚଳୁଛି। ଏ କଥା ଶୁଣି ଏଲିନା ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲା, ମୋ ଶାଶୁ ଓ ତୋ ଶାଶୁ ମଧ୍ୟରେ ବହୁତ ପାର୍ଥକ୍ୟ। ଶାଶୁଘରକୁ ଆସିବା ପରେ ମା କଥା ବା ବାପଘର କଥା ଭୁଲିଯାଇ ଏଠିକାର ପରିସ୍ଥିତି ସଙ୍ଗେ ଖାପ ଖୁଆଇ ଚଳିବୁ। ମିତାଲି କହିଲା, ଆଚ୍ଛା, କିଛିଦିନ ମା କଥାରେ ଚଳିଲି, ତାପରେ ଏବେ ତୋ କଥାରେ ଚଳିବି। ଦେଖି ଫଳ କ'ଣ ହେଉଛି। ପରଦିନ ସକାଳେ ମିତାଲି ସକାଳୁ ଉଠି ନିତ୍ୟକର୍ମ ସାରି ଘର କାମ ସବୁ ଶେଷ କଲା ଓ ଶାଶୁ ଉଠିବା ପୂର୍ବରୁ ହିଁ ରାନ୍ଧିବା କାମ ଆରମ୍ଭ କରିଦେଲା। ପରଦିନ ପାର୍ବତୀ ଅଗଣା ସଫା କରି ଲିପି ପୋଛି ଚିତା ଦେବାକୁ ଗଲାବେଳେ ମିତାଲି ତାଙ୍କ ହାତରୁ ଛଡ଼ାଇ କାମ କଲା। ଶାଶୁ ଏତେ ଖୁସି ହୋଇଗଲେ ଯେ ରାସ୍ତାରେ ଯିଏ ଯାଉଛି ତାକୁ ସେ ଡାକି କହିଲେ, ଦେଖ ମୋ ବୋହୂ କିପରି ସବୁ ପରିଷ୍କାର ରଖିଛି। ଶାଶୁଙ୍କର ଏ କଥା ଶୁଣି ମିତାଲିର ମନ ବି ବହୁତ ଖୁସି ହୋଇଗଲା। ସେ ଅନୁଭବ କଲା ତା ଶାଶୁ ହିଁ ଜଣେ ଆଦର୍ଶ ଶାଶୁ। ମିତାଲିର ହଠାତ୍ ଏପରି ପରିବର୍ତ୍ତନରେ ତା ଶାଶୁ ମହାଖୁସି। ଆନନ୍ଦରେ ତାଙ୍କର ମନ ଫୁଲି ଉଠୁଥାଏ। କିଛିଦିନ ପରେ ଜଣାଗଲା ମିତାଲିର ପିଲା ହେବାକୁ ଯାଉଛି। ତା ପୂର୍ବରୁ ତା ଶାଶୁ ସବୁ କାମ କରୁଥାନ୍ତି। ଏବେ କେତେଦିନ ହେବ ମିତାଲି ସବୁ ହାତରୁ ଛଡ଼ାଇ କାମ କରୁଥିଲା। କିନ୍ତୁ ପିଲା ହେବା କଥା ଶୁଣି ଶାଶୁ ତାକୁ ଆଦୌ କଷ୍ଟକର କାମ କରିବାକୁ ଦେଲେ ନାହିଁ। ସବୁ ନିଜେ ସେ କରୁଥାନ୍ତି। ଅନ୍ୟପଟେ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟମାନ ବନାଇ ତାକୁ ଖାଇବାକୁ ଦେଉଥାନ୍ତି। ମିତାଲି ଦିନେ ହସି ହସି କହିଲା, ମା, ମୁଁ ଖାଇପାରିବି ନାହିଁ ଭାବି ଆପଣ ନିଜ ହାତରେ ମୋତେ ଖୁଆଉଛନ୍ତି। ପାର୍ବତୀ ଅଳ୍ପ ହସି କହିଲେ, ହଁ ମିତାଲି, ତୋ ପରି ଭଲ ବୋହୂ ମିଳିଗଲେ ଶାଶୁ ଖୁସିରେ ନିଶ୍ଚୟ ସବୁ କାମ କରି ପକାଇବ। ପୁଣି ଏବେ ତୋ ଯୋଗୁଁ ମୁଁ ମଧ୍ୟ ଜେଜେମା ହେବାକୁ ଯାଉଛି।